ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି କୁକ୍ସକୁ। ତ ଆଜିର ରେସିପି ହେଉଛି ନଡ଼ିଆ ରସ ଦେଇ ପୋଟଳ ଆଳୁ କୁର୍ମା। ତ ଚାଲନ୍ତୁ ବନେଇବା ତା'ର ରେସିପି। ତ ସେଥିପାଇଁ ମୁଁ ନଡ଼ିଆକୁ ଛୋଟ ଛୋଟ କାଟିକି, ସେଥିରେ କିଛି ଗରମ ପାଣି ଆଡ଼୍ କରିକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି। ତାପରେ ମୁଁ ଗୋଟେ ଷ୍ଟ୍ରେନର୍ରେ ତାକୁ ଭଲସେ ଟିକେ ତା ରସ ବାହାର କରିବା ପାଇଁ ସବୁ ଛାଣି ଦେଇଥିଲି। ଛାଣି ସାରିକି ମୁଁ ତାକୁ ଆଉଥରେ ବି ଛାଣି ଦେଇଥିଲି, କାରଣ ଟିକେ କ୍ଲିନ୍ ହେବା ପାଇଁ। ତ ଏଠି ମୁଁ ଗୋଟେ ବାହାର କରିକି ଗୋଟେ ଜାଗାରେ ତାକୁ ରଖିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା, ରସୁଣ, ପିଆଜ, ଟମାଟୋ, ଗୋଟେ କଞ୍ଚା ଲଙ୍କା ଆଡ଼୍ କରି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଥିଲି। ତାପରେ ମୁଁ ଏଠି କିଛି ପୋସ୍ତ ଆଡ଼୍ କରିଥିଲି। ତାପରେ କିଛି କଢ଼େଇରେ ତେଲ ନେଇ ପୋଟଳକୁ ପକାଇ ଦେଇଥିଲି। ତାପରେ କିଛି ଲୁଣ ପକାଇକି ତାକୁ ଟିକେ ଏଠି ଭଲସେ ଭାଜି ଦେଇଥିଲି। ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତ ଏଠି ପୋଟଳ ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ଏଠି ସବୁ ପୋଟଳକୁ ଏମିତି ବାହାର କରି ରଖିଦେଇଥିଲି। ତ ତାପରେ ମୁଁ ସେଇ କଢ଼େଇରେ ଆଳୁକୁ ଭଲସେ ଭାଜିବା ପାଇଁ ଛାଡ଼ିଦେଲି। ତ ଆଳୁ ମୋର ଏଠି ଭାଜି ହେଇଗଲାଣି। ମୁଁ ତାପରେ ଏଠି ସେ ପ୍ଲେଟ୍କୁ ମୁଁ ଆଳୁ ଗୁଡ଼ିକୁ ସବୁ କାଢ଼ି ଦେଇଥିଲି। କାଢ଼ି ସାରିଲା ପରେ ସେମ୍ କଢ଼େଇରେ ମୁଁ କିଛି ତେଲ ନେଲି। ତାଠି କିଛି ଚିନି ପକାଇକି ତାକୁ ଲାଲ ହେବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଠି ବାଟି ରଖିଥିବା ମସଲାକୁ ଏଠି ପକାଇଦେଲି। ପକାଇକି ତାକୁ ତେଲରେ ଟିକେ ଭଲସେ ମିକ୍ସ କଲି। ମିକ୍ସ କରିସାରିଲା ପରେ ମୁଁ ତାପରେ ଏଠି ତାଠି କିଛି ଆଡ଼୍ କରିଥିଲି, କିଛି ଲୁଣ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ମୁଁ ଆଡ଼୍ କରିଥିଲି ଚିକେନ୍ ମସଲା। ତ ତାକୁ ମୁଁ ଭଲସେ ଏଠି ମିକ୍ସ କରିଦେଇଥିଲି। ମିକ୍ସ କଲା ପରେ ମୁଁ ତାକୁ ଛାଡ଼ି ଦେଇଥିଲି ମସଲା ହେବା ପାଇଁ। ତ ମସଲା ଏଠି ମୋର ଭଲସେ ଏଠି ମସଲା କଷି ହେଇଗଲାଣି। ତ ଆମେ ଏଠି ଭାଜି ରଖିଥିବା ପୋଟଳ ଆଳୁକୁ ଏଇ ଷ୍ଟେଜ୍ରେ ଆଡ଼୍ କରିବା। ତ ଆଡ଼୍ କରିକି ମୁଁ ଏଠି ତାକୁ ଭଲସେ ଆଳୁ ପୋଟଳ ସହିତ ମସଲାକୁ ମିଶାଇ ଦେଇଥିଲି। ମିଶାଇ ଦେଇଛି। ତ ମସଲାକୁ ମିଶାଇକି ଆମେ ଏଠି ତାକୁ ଭଲସେ 2 ମିନିଟ୍ କଷିବା। କଷି ଦେଖନ୍ତୁ, ଆମର କଷା ଏଠି ହେଇଗଲାଣି। ତ ଆମେ ଆଗରୁ ଛାଣି ରଖିଥିବା କୋକୋନଟ୍ ମିଲ୍କ ବା ନଡ଼ିଆ ରସକୁ ଏଇଠି ଆଡ଼୍ କରିବା। ସବୁ ନଡ଼ିଆ ରସ, ବିଲକୁଲ ଏଠି ପାଣି ଆଡ଼୍ କରିବିନି। ତ ତାପରେ ସବୁ ନଡ଼ିଆ ରସକୁ ଆଡ଼୍ କରିକି ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ତରକାରୀ ଫୁଟିକି ହେଇଗଲାଣି। ତାଠି ମୁଁ କିଛି ଗରମ ମସଲା ଆଡ଼୍ କରିଦେଇକି ଗୋଟେ ପ୍ଲେଟ୍କୁ ଏମିତି ବାହାର କରିଦେଇଥିଲି। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଆଳୁ କୁର୍ମା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ।